ହେଉଛି ପାଠ। ଚନ୍ଦକାର କୁମାର ଖୁଣ୍ଟିରେ ଅଛି ହାତୀଙ୍କ ପାଠଶାଳା। କୁମକି ହାତୀ ପାଇଁ ଏଠାରେ ହାତୀଙ୍କୁ ଦିଆଯାଉଛି ଟ୍ରେନିଂ। ପାଞ୍ଚ ହାତୀଙ୍କୁ ମାହୁନ୍ତ ଟ୍ରେନିଂ ଦେଉଥିବା ବେଳେ ସେମାନଙ୍କ ରହିବା ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜଗା, ମାମା, ଉମା, କାର୍ତ୍ତିକ, ଚନ୍ଦୁ ଓ ଶଙ୍କର ଛଅ ହାତୀଙ୍କୁ ଚନ୍ଦକା ଭିତରେ ଦିଆଯାଉଛି ଟ୍ରେନିଂ। ଶଙ୍କରକୁ ଅଲଗା ରଖାଯାଇଥିବା ବେଳେ ଅନ୍ୟ ପାଞ୍ଚ ହାତୀଙ୍କ ରହିବା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଯେଉଁଠି ହାତୀ ରାତିରେ ରହିବେ, ଖାଇବା ଓ ପିଇବା ପାଇଁ ମଧ୍ୟ ହାତୀ ରହଣୀ ସ୍ଥଳରେ ସୁବିଧା କରାଯାଇଛି। ପ୍ରତିଦିନ ସକାଳୁ ଚଲାବୁଲା କରିବା ପରେ ଟ୍ରେନିଂ ସେଣ୍ଟରକୁ ଯାଆନ୍ତି ହାତୀ। ସେଠାରେ ସେମାନଙ୍କୁ କୁମକିର ଟ୍ରେନିଂ ଦିଆଯାଏ। ଏହି ଟ୍ରେନିଂ ପରେ ଜଙ୍ଗଲରେ ବନ ବିଭାଗ ଅପରେସନରେ ବନ ଅଧିକାରୀଙ୍କୁ ସହଯୋଗ କରେ କୁମକି ହାତୀ। ଆପଣ ମାନେ ଟ୍ରେନିଂ ଦଉଛନ୍ତି ହାତୀକୁ, କଣ କଣ କମାଣ୍ଡ ୱାର୍ଡ ରହୁଛି, କେମିତି ହାତୀକୁ ଟ୍ରେନିଂ ଦଉଛନ୍ତି? ଆଜ୍ଞା ସାର, ଦେବ ଉଠାଉଛନ୍ତି ଆଉ ସାଲାମ ଉଠାଉଛନ୍ତି ଆଉ ଆଶୀର୍ବାଦ ବି ଦଉଛନ୍ତି। ଆଜ୍ଞା, ଲୋକ ବି ବସୁଛନ୍ତି ଉପରେ ଆଉ ଚେନ୍ ଫେନ୍ ବି ଧରିକି ଏମିତି କାଠ ପାଠ ସବୁ ବୁହାଉଛନ୍ତି। ଆରମ୍ଭ ହେଲା ହାତୀଙ୍କ ଟ୍ରେନିଂ। କମାଣ୍ଡ ଦେଉଛନ୍ତି ମହନ୍ତ, ନିର୍ଦ୍ଦେଶର ପାଳନ କରୁଛନ୍ତି ହାତୀ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ହାତୀ ଗୁଡ଼ିକ ରହିଛନ୍ତି, ମାହୁନ୍ତ ଗୁଡ଼ିକର କମାଣ୍ଡକୁ କିଭଳି ଭାବରେ କାମ କରୁଛନ୍ତି। ଯେଉଁ ପାଣି ଟାଙ୍କି ରହିଛି, ଟାଙ୍କି ଉପରେ ଉପରେ ଗୋଟାଏ ଧାରରେ ଚାଲୁଛନ୍ତି, ଯାହାକୁ ବସିବାକୁ କହିଲେ ବସୁଛନ୍ତି, ଯେଉଁଠି ପାଣି ପିଇବାକୁ କହିଲେ ପିଉଛନ୍ତି, ଏବଂ ଯେଉଁଠି ଠିଆ ହେବାକୁ କହୁଛନ୍ତି ସେଠି ଠିଆ ହେଉଛନ୍ତି। ତା ସହିତ ଯେଉଁଠି ସଲାମ ଦେବା ପାଇଁ କହୁଛନ୍ତି, ଆଶୀର୍ବାଦ ଦେବା ପାଇଁ କହୁଛନ୍ତି, ସେଠି ମଧ୍ୟ ହାତୀ ଶୁଣ୍ଢ ଟେକି ଆଶୀର୍ବାଦ ଦେଉଛି। ହାତୀଙ୍କୁ ବୁଝିବା ଭଳି ଶବ୍ଦ ବ୍ୟବହାର କରୁଛନ୍ତି ମହନ୍ତ। ଆଗକୁ ଯିବା ବସିବା ସହ ସଲାମ ମଧ୍ୟ ଦେଉଛନ୍ତି ହାତୀ। ସବୁଦିନ ଟ୍ରେନିଂ ପରେ ହାତୀଙ୍କୁ ଗାଧୋଇବା ପାଇଁ ନିଆଯାଏ। କୁମାରଖୁଣ୍ଟି ଡ୍ୟାମରେ ଜଳ କ୍ରୀଡ଼ା କରେ ହାତୀ। ମାହୁନ୍ତ ମଧ୍ୟ ହାତୀକୁ ଘଷି ମାଜି ଗାଧୋଇ ଦିଅନ୍ତି। ହାତୀ ଏଠି ଓଡ଼ିଆ ଭାଷା ବୁଝୁଛି। ଯାହା ବନ ଅଧିକାରୀ ଓଡ଼ିଆରେ ନିର୍ଦ୍ଦେଶ ଦେଉଛନ୍ତି ତାହା ପାଳନ କରୁଛି। ଆଗକୁ ହାତୀ ମଣିଷ ଲଢ଼େଇ ରୋକିବାରେ ମୁଖ୍ୟ ସୈନିକ ହେବେ ଏହି ହାତୀ। ଜନବସତି ଆଡ଼କୁ ମାଡ଼ି ଆସୁଥିବା ବଣୁଆ ହାତୀଙ୍କୁ ଏମାନେ ଘଉଡ଼ାଇବେ। ଜଙ୍ଗଲରେ ବନ ବିଭାଗ ପାଟ୍ରୋଲିଂ ମଧ୍ୟ ହାତୀ ଉପରେ ବସି କରାଯିବ। ହାତୀ ଯେଉଁମାନେ ସବୁ ଅର୍ଫାନ୍ ଏଲିମେଣ୍ଟସ୍ ଅଛନ୍ତି, ଏମାନଙ୍କୁ ତ ଆମେ କେୟାର ନେଉଛୁ, ତା ସହିତ କୁଙ୍କିଟ ଏଲିମେଣ୍ଟ ଟ୍ରେନିଂ ଦେଇକି ତାକୁ ପୁରା ଶୃଙ୍ଖଳିତ କରିଦେଇଛୁ। ଯେତେବେଳେ କୌଣସି ଉପଦ୍ରବ ହାତୀ ଆସି ଉପଦ୍ରବ କରୁଛନ୍ତି ଗାଁରେ କି ଟାଉନ୍ ଭିତରେ କି କ୍ଷେତରେ କରୁଛନ୍ତି, ଅନ୍ୟ ହାତୀକି ଘୋଡ଼ିବା ପାଇଁ ଏମାନଙ୍କୁ ଆମେ ଟ୍ୟୁନ୍ କରୁଛୁ, ଟ୍ରେନ୍ କରୁଛୁ, ସେମାନଙ୍କ ସହଯୋଗରେ ଆମେ ସେମାନଙ୍କୁ ମାନେ ସେ କ୍ଷେତରୁ ବାହାର କରିଦେବୁ, ଗାଁରୁ ବାହାର କରିବୁ। ହାତୀ ଖାଉଛି ଖେଚୁଡ଼ି। ଏଲିଫେଣ୍ଟ କିଚେନରେ ହାତୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଖେଚୁଡ଼ି ତିଆରି ହେଉଛି। ଖେଚୁଡ଼ି ଥଣ୍ଡା ହେବା ପରେ ଲଡ଼ୁ ପରି ଗୋଲା ପ୍ରସ୍ତୁତ କରି ହାତୀକୁ ଖୁଆଏ ମହନ୍ତ। ଏଠି ସାର ଗହମ, ମାଣ୍ଡିଆ, ଚାଉଳ, କଦଳୀ, ଭଣ୍ଡା, କଖାରୁ, ଗାଜର ସବୁ ମିକ୍ସ କରିକିନା ଫେଣ୍ଟିକିନା ଦିଆ ହୁଏ। ଅଲଗା ଜିନିଷ କିଛି ଖାଇବେନି, ଏଇ ଜିନିଷ ହିଁ ଖାଆନ୍ତି। କୁମକି ଟ୍ରେନିଂ ସେଣ୍ଟର ସହ କୁମାରଖୁଣ୍ଟିରେ ହାତୀ ସୁଧାର ଗୃହ ମଧ୍ୟ କରାଯାଇଛି। ଜନବସତିକୁ ଆସି ଧନଜୀବନ ନଷ୍ଟ କରୁଥିବା ହାତୀଙ୍କୁ ଆଣି ଏଠାରେ ଆଚରଣ ପରିବର୍ତ୍ତନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।